ନମସ୍କାର, ଜୟ ଶ୍ରୀରାମ। ମୁଁ ଆଦିତ୍ୟ ସିଂ। ଆପଣମାନେ ଲକ୍ଷ୍ୟ କରିଥିବେ, ଯେତେବେଳେ ଆମେ କୌଣସି ବିପଦରେ ଥାଉ, ଭୟରେ ଥାଉ କିମ୍ବା ଆମ ଉପରେ କୌଣସି ସଙ୍କଟ ଥାଏ, ସେତେବେଳେ ଆମ ଗୁରୁଜନମାନେ ଆମକୁ ହନୁମାନ ଚାଳିଶା ପଢ଼ିବାର ଉପଦେଶ ଦିଅନ୍ତି। ଏଥିମଧ୍ୟରୁ କେତେ ଲୋକ ମଧ୍ୟ ହନୁମାନ ଚାଳିଶା ପଢ଼ିବାର ଉପକାରିତା ମଧ୍ୟ ଲାଭ କରିଛନ୍ତି। ତେବେ ଆସନ୍ତୁ, ଏହି ହନୁମାନ ଚାଳିଶା ବିଷୟରେ ଆମେ କିଛି ରୋଚକ ତଥ୍ୟ ଏବଂ ରହସ୍ୟମୟ ତଥ୍ୟ ବିଷୟରେ ଆଲୋଚନା କରିବା। ପ୍ରଥମେ ହେଉଛି, ହନୁମାନ ଚାଳିଶାକୁ ସନ୍ଥ ତୁଳସୀ ଦାସ ମହାରାଜ 1500 ଶତାବ୍ଦୀ ପୂର୍ବରୁ ରଚନା କରିଦେଇଥିଲେ। ଦ୍ୱିତୀୟରେ, ଏହି ହନୁମାନ ଚାଳିଶା ନା ହିନ୍ଦୀ ଭାଷାରେ ନା ସଂସ୍କୃତ ଭାଷାରେ, ବରଂ ଏହା ଇଣ୍ଡୋ ଆର୍ଯ୍ୟ ଭାଷାରେ ଲେଖାଯାଇଥିଲା, ଯାହାର ବ୍ୟବହାର ଉତ୍ତର ଭାରତରେ ଏବେ ମଧ୍ୟ ଦେଖିବାକୁ ମିଳୁଛି। ତୃତୀୟଟି ହେଉଛି, ଆପଣମାନେ ଲକ୍ଷ୍ୟ କରିଥିବେ, ହନୁମାନ ଚାଳିଶାରେ ଗୋଟିଏ ପଦ ଆସେ ଯେ "ଯୁଗ ସହସ୍ର ଯୋଜନ ପର ଭାନୁ, ଲିଲିଓ ତାହି ମଧୁର ଫଲ ଜାନୁ"। ଏହି ପଦରେ ହିଁ ଅଛି ପୃଥିବୀଠାରୁ ସୂର୍ଯ୍ୟ ମଧ୍ୟରେ ଥିବା ଦୂରତା। ତେବେ ଆସନ୍ତୁ, ଏହାର ଏହି ପଦକୁ ବିଶ୍ଳେଷଣ କରିବା। ଯୁଗ, ଯୁଗ ହେଉଛି ଚାରି ପ୍ରକାର: କଳିଯୁଗ, ଦ୍ୱାପର ଯୁଗ, ତ୍ରେତା ଯୁଗ, ସତ୍ୟଯୁଗ। କଳିଯୁଗ, ଦୈବୀ ଯୁଗ ଅନୁସାରେ କଳିଯୁଗର ଆୟୁଷ ହେଉଛି 1200 ବର୍ଷ, ଦ୍ୱାପରର 2400 ବର୍ଷ, ତ୍ରେତାର 3600 ବର୍ଷ ଏବଂ ସତ୍ୟର 4800 ବର୍ଷ। ଏହି ଚତୁର୍ଯୁଗର ସମଷ୍ଟି ହେଉଛି 12,000 ବର୍ଷ। ଦ୍ୱିତୀୟ ଶବ୍ଦଟି ହେଉଛି ଏହି ପଦର ସହସ୍ର, ଯାହାକୁ କି ଆମେ ସାଧାରଣତଃ 1000 ବୋଲି କହିଥାଉ। ତୃତୀୟଟି ହେଉଛି ଯୋଜନ। ଯୋଜନ ହେଉଛି 8 ମାଇଲ। 8 ମାଇଲକୁ ଯଦି ଆମେ କିଲୋମିଟର ଅନୁସାରେ ପ୍ରକାଶ କରିବା, ତେବେ 1 ମାଇଲ ହେଉଛି 1.6 କିଲୋମିଟର। ତେବେ ଯଦି ଏଇ ଆମେ ସବୁ ପଦକୁ ଗୁଣନ କରିବା, ଯୁଗ, ସହସ୍ର, ଯୋଜନ, ଅର୍ଥାତ୍ 12,000 ଗୁଣନ 1000 ଗୁଣନ 8 ଗୁଣନ 1.6, ତେବେ ଏହାର ଉତ୍ତର ଆସିବ 15 କୋଟି 36 ଲକ୍ଷ କିଲୋମିଟର, ଯାହାକି ବିଜ୍ଞାନ ଭାଷାରେ ପ୍ରମାଣିତ ହୋଇଛି ଯେ ଏହା ହେଉଛି ପୃଥିବୀଠାରୁ ସୂର୍ଯ୍ୟର ପ୍ରାମାଣିକ ଦୂରତା। ତେବେ ଏହିପରି ଆହୁରି ହନୁମାନ ଚାଳିଶା ବିଷୟରେ କିମ୍ବା କୌଣସି ପୌରାଣିକ କଥା ଉପରେ ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍ ଏବଂ ସେୟାର କରନ୍ତୁ। ଧନ୍ୟବାଦ।